ବହୁ ବର୍ଷ ପୂର୍ବରୁ ମଣିଷଙ୍କୁ ବିଭିନ୍ନ ଉପାୟରେ ସଜା ବା ଦଣ୍ଡ ଦିଆଯାଉଥିଲା। ସେହି ଦଣ୍ଡ ମଧ୍ୟରୁ ମୂଷା ନିର୍ଯାତନା ଅନ୍ୟତମ। ଯଦି ଦେଖିବେ, ଏହି ସଜା ଥିଲା ଇତିହାସର ଅତ୍ୟନ୍ତ କ୍ରୂର ତଥା ନିଷ୍ଠୁର ଅତ୍ୟାଚାର। ପ୍ରାଚୀନ ରୋମରେ ଏହି ନିର୍ଯାତନା ବେଶ୍ ପ୍ରସିଦ୍ଧ ଥିଲା। ତେବେ ସପ୍ତଦଶ ତଥା ଅଷ୍ଟଦଶ ଶତାବ୍ଦୀ ବେଳକୁ ଏହା ଏସୀୟ ତଥା ୟୁରୋପୀୟ ଦେଶରେ ଦୁର୍ନାମ ଅର୍ଜିଥିଲା। ସେହିପରି ୟୁରୋପରେ ଯୁଦ୍ଧବନ୍ଦୀମାନଙ୍କୁ ଏହି ନିର୍ଯାତନା ଦିଆଯାଉଥିଲା। ତେବେ ଦଣ୍ଡ ଭୋଗୁଥିବା ବ୍ୟକ୍ତିଙ୍କୁ ବାନ୍ଧି ଶୁଆଇ ଦିଆଯାଏ। ଏହାପରେ ଏକ ମୂଷା ଭର୍ତ୍ତି ଜନ୍ତାକୁ ତା ଉପରେ ରଖାଯାଏ। ହେଲେ ମୂଷା ଚାହେଁନି ମଣିଷକୁ ଆଘାତ କରିବାକୁ। ହେଲେ ଜନ୍ତାର ଅନ୍ୟ ଏକ ପାର୍ଶ୍ୱରେ ଅଙ୍ଗାର ନିଆଁ ରଖାଯାଏ, ଯାହାଦ୍ୱାରା ମୂଷା ମଣିଷ ଶରୀରକୁ କାମୁଡ଼ିବାକୁ ବାଧ୍ୟ ହୋଇଥାଏ। ତେବେ ଏହି ଅତ୍ୟାଚାର ଉଭୟ ମୂଷା ଓ ମଣିଷଙ୍କ ପାଇଁ ବେଶ୍ ଯନ୍ତ୍ରଣାଦାୟକ ଥିଲା।